ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ଏ ଜାକିର ହୁସେନ, ଅପସନ୍ ବି ସର୍ବପଲ୍ଲୀ ରାଧାକୃଷ୍ଣ, ଅପସନ୍ ସି ପ୍ରତିଭା ପାଟିଲ, ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ଉତ୍ତର ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଅପସନ୍ ଏ ସର୍ବପଲ୍ଲୀ ରାଧାକୃଷ୍ଣ, ଅପସନ୍ ବି ଜାକିର ହୁସେନ, ଅପସନ୍ ସି ଭେଙ୍କଟ ଗିରି, ଅପସନ୍ ଡି କୃଷ୍ଣକାନ୍ତ। ଅପସନ୍ ଏ ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ଇନ୍ଦିରା ଗାନ୍ଧୀ, ଅପସନ୍ ଡି ରାଜୀବ ଗାନ୍ଧୀ। ଉତ୍ତର ଅପସନ୍ ବି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ବଲ୍ଲଭ ଭାଇ ପଟେଲ, ଅପସନ୍ ଡି କୈଳାସନାଥ କଟଜୁ। ଉତ୍ତର ଅପସନ୍ ସି ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ? ଅପସନ୍ ଏ ସନମୁଖମ ଚେତ୍ତି, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ସିଡି ଦେଶମୁଖ, ଅପସନ୍ ଡି ଚରଣ ସିଂହ। ଅପସନ୍ ଏ ସନମୁଖମ ଚେତ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଅପସନ୍ ଏ ସୁନିତା ୱିଲିୟମ୍ସ, ଅପସନ୍ ବି ରାଜା ଚାରି, ଅପସନ୍ ସି କଳ୍ପନା ଚାୱଲା, ଅପସନ୍ ଡି ରାକେଶ ଶର୍ମା। ଅପସନ୍ ଡି ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ସୁଚେତା କ୍ରିପାଳିନୀ, ଅପସନ୍ ବି ନନ୍ଦିନୀ ଶତପଥୀ, ଅପସନ୍ ସି ଶଶିକଳା କାକଟକର, ଅପସନ୍ ଡି ମାୟାବତୀ। ଉତ୍ତର ଅପସନ୍ ଏ ସୁଚେତା କ୍ରିପାଳିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା? ଅପସନ୍ ଏ ମଦର ଟେରେସା, ଅପସନ୍ ବି ସିଭି ରମଣ, ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଡି କୈଳାସନାଥ ସତ୍ୟର୍ଥ। ଉତ୍ତର ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ? ଅପସନ୍ ଏ ପଦ୍ମଜା ନାଇଡୁ, ଅପସନ୍ ବି ସରୋଜିନୀ ନାଇଡୁ, ଅପସନ୍ ସି ପ୍ରତିଭା ପାଟିଲ, ଅପସନ୍ ଡି ଶାରଦା ମୁଖାର୍ଜୀ। ଉତ୍ତର ଅପସନ୍ ବି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ର? ଅପସନ୍ ଏ ବେଙ୍ଗଲ ଗେଜେଟ୍, ଅପସନ୍ ବି ଏକଦିନ, ଅପସନ୍ ସି ଦୈନିକ ଜାଗରଣ, ଅପସନ୍ ଡି ନବଭାରତ। ଅପସନ୍ ଏ ବେଙ୍ଗଲ ଗେଜେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ଇନ୍ଦିରା ଗାନ୍ଧୀ, ଅପସନ୍ ବି ମଦର ଟେରେସା, ଅପସନ୍ ସି ଆରତୀ ଶାହା, ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ଉତ୍ତର ଅପସନ୍ ଏ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ? ଅପସନ୍ ଏ ଫକୀର ମୋହନ ବିଶ୍ୱବିଦ୍ୟାଳୟ, ଅପସନ୍ ବି ୟୁନିଭର୍ସିଟି ଅଫ୍ ମାଡ୍ରାସ, ଅପସନ୍ ସି ନାଳନ୍ଦା ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ। ଉତ୍ତର ଅପସନ୍ ସି ନାଳନ୍ଦା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସାଟେଲାଇଟ୍? ଅପସନ୍ ଏ କଳ୍ପନା, ଅପସନ୍ ବି ଆର୍ଯ୍ୟଭଟ୍ଟ, ଅପସନ୍ ସି ଭାସ୍କର, ଅପସନ୍ ଡି ଚନ୍ଦ୍ରୟାନ। ଉତ୍ତର ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା IPS? ଅପସନ୍ ଏ ଆରତୀ ଶାହା,
ऑप्शन बी पुनीता अरोरा, ऑप्शन सी विजयलक्ष्मी पंडिती, ऑप्शन डी किरण बेदी। उत्तर ऑप्शन डी किरण बेदी।